ନବଦିନାତ୍ମକ ଯାତ୍ରାରେ ଶ୍ରୀଗୁଣ୍ଡିଚା ମନ୍ଦିର ଯାଇଛନ୍ତି ମହାପ୍ରଭୁ। ସମସ୍ତେ ଭାବୁଛନ୍ତି ଏହା ହେଉଛି କାଳିଆର ମାଉସୀ ଘର। କିନ୍ତୁ ଏହା ମାଉସୀ ଘର ନୁହଁ, ବରଂ ଜନ୍ମବେଦୀ। ଜଗନ୍ନାଥଙ୍କ ମାଉସୀ କିଏ, ଆପଣ ଜାଣିଛନ୍ତି କି? ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ବଡ଼ଦାଣ୍ଡର ବଳଗଣ୍ଡି ଛକରେ ରହିଛି ମାଉସୀ ମା ମନ୍ଦିର। ଏହାକୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମାଉସୀ ଘର ବୋଲି କୁହାଯାଏ। ମହାପ୍ରଭୁ ଶ୍ରୀଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବା ବେଳେ ତାଙ୍କର ନନ୍ଦିଘୋଷ ରଥ ସହ ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ରଥ ଏଠାରେ କିଛି ସମୟ ଅଟକିଥାଏ। ପରମ୍ପରା ଅନୁଯାୟୀ ମାଉସୀ ମାଙ୍କ ହାତ ତିଆରି ପୋଡ଼ପିଠା ଖାଇ ମହାପ୍ରଭୁଙ୍କ ସହ ଭାଇ ଭଉଣୀ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଏହା ମାଉସୀ ଘର ବୋଲି କିମ୍ବଦନ୍ତୀ ରହିଛି। ଯେତେବେଳେ ପୃଥିବୀରେ ଜଳପ୍ରଳୟ ହୋଇଥିଲା, ଶ୍ରୀକ୍ଷେତ୍ର ମଧ୍ୟ ଜଳାର୍ଣ୍ଣବ ହୋଇଥିଲା। ଦେବୀ ଅର୍ଦ୍ଧାସିନୀ ଶ୍ରୀକ୍ଷେତ୍ରରୁ ଜଳ ଅଧା ଶୋଷଣ କରି ଜଳ ପ୍ରଳୟରୁ ରକ୍ଷା କରିଥିଲେ। ଦେବୀ ଅର୍ଦ୍ଧାସିନୀ ଅଧା ଜଳ ଶୋଷଣ କରି ଶ୍ରୀକ୍ଷେତ୍ରକୁ ରକ୍ଷା କରିଥିବାରୁ ସେ ସମସ୍ତଙ୍କର ମାତୃତୁଲ୍ୟ। ଏଣୁ ମହାପ୍ରଭୁଙ୍କ ମାତୃତୁଲ୍ୟ ହୋଇଥିବାରୁ ଦେବୀ ଅର୍ଦ୍ଧାସିନୀଙ୍କୁ ମହାପ୍ରଭୁଙ୍କ ମାଉସୀ ବୋଲି କୁହାଯାଏ। ଜୟ ଜଗନ୍ନାଥ।